କଂଗ୍ରେସ ଏଥର ନୂତନ ଫେସ୍ ବେଶୀ ଆମର ଯେଉଁ ହେଇଥିଲା 5 ଦିନ ତଳେ ଶାନ୍ତିପୂର୍ଣ୍ଣ ଭାବେ ପାର୍ଟି ବନ୍ଦ କରି ରାହୁଲ ଗାନ୍ଧୀ ସମର୍ଥନ ମୁଁ ଦେଖିଲି 80% ପୁଅ ଝିଅ ଆଦିବାସୀ ହରିଜନ ସବୁ ୟଙ୍ଗ ମାସ୍ ହାଇଲି କ୍ୱାଲିଫାଏଡ୍ ନୂଆ ଲୋକ ପରିବର୍ତ୍ତନ ହେବା ଦରକାର କିନ୍ତୁ ଚିରଞ୍ଜୀବୀ ଏବଂ ମୁଖିମ ଉପରେ ମୋର ଟିପ୍ପଣୀ ଦେବା ଉଚିତ ନୁହଁ କିନ୍ତୁ ଦେବାକୁ ବାଧ୍ୟ ହେଉଛି ମୁଁ ତାଙ୍କୁ 3 ଦିନ ତଳେ କହିଥିଲି ପେସେନ୍ସ ଧୈର୍ଯ୍ୟ ଧର ତମେ ତାକୁ ଶପଥଟା ଶରଦ ପଟ୍ଟନାୟକ ଫୋଡ଼ିଦେବ କି ଆର ଫୋଡ଼ିଦେବ ସବୁ ହେଇଯିବ ସମାଧାନ ଦିଅଣ୍ଟା ଲୋକ ଆସି ମୁର୍ଦ୍ଦାବାଦ କହିଦେବ ହେଇଯିବ କୁଚକ୍ରି କହିଦେବ ହେଇଯିବ ବିରାଟ ଦଳ 140 ବର୍ଷ ଦଳ ଗୋଟେ ଶୃଙ୍ଖଳା ଦଳ ଆମେ ବି ବେଳେବେଳେ କହୁଛୁ ଆମକୁ ନୋଟିସ୍ ହେଇଯାଉଛି ଆମେ ବି ଚେକ୍ ହେଇଯାଉଛୁ ସେମିତି ସମୟ ଚେକ୍ ହେବା ଦରକାର ମୁଁ ଆଗରୁ କହିଛି ଏଇନା କହୁଛି ୟା ଭିତରେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜର ପରମିଶନଟା ଉଡ୍ର କରିଦେଇଛନ୍ତି ମୁଁ ଯାଉଛି ଦିଲ୍ଲୀ ମୁଁ ନିଜେ ସୋନିଆ ଗାନ୍ଧୀ ଟାଇମ୍ ମାଗିଲେ ଦିଅନ୍ତି ରାହୁଲ ଗାନ୍ଧୀ ଦିଅନ୍ତି ଖଗଡ଼େଙ୍କୁ ମୁଁ ଦେଖା କରିନି କେବେ ଫାର୍ଷ୍ଟ ଟାଇମ୍ ଯିବି ଦେଖା କରିବା ପାଇଁ ଚେଲା ଦିଅନ୍ତି ନାଇଁ ନାଇଁ ତ ଯଦି ତମର କଂଗ୍ରେସକୁ ଆସିବାର ଅଛି ତମେ ଆଉ ଇଆଡ଼ୁ ସବୁ ଷ୍ଟେଟମେଣ୍ଟ ଦିଅନି ଚିରଞ୍ଜୀବ ବାବୁ ଇଆଡ଼େ କହୁଛ ତମ ଜେଜ ଥିଲେ ମୁଁ ତମ ଜେଜ ମୋ ସାଥିରେ କାମ କରିଛନ୍ତି ତମ ବାପା ଥିଲେ ମୋ ସାଥିରେ କାମ କରିଛନ୍ତି ତମେ ବି କାମ କରିଛ ରୁହ ରୁହ ପେସେନ୍ସ ଆମେ ଆଲୋଚନା କରିବୁ ଆଲୋଚନା ଫେର ହେବ ଏ କେତେ ଲୋକ ସସ୍ପେଣ୍ଡ ହେଇ କେତେ ଲୋକ ଯାଇଛନ୍ତି କେତେ ଲୋକ ଆଉଛନ୍ତି ଯାଉଛନ୍ତି ଏ ସବୁ ଦଳର ନା ନା ସବୁ ଦଳରେ ସିନିୟର ଲିଡର ପାଇଁ ସାଣ ମେଲା ବିଜେପି ନେଉନି ବିଜେଡ଼ି ନେଉନି ବିଜେଡ଼ି ସବୁଦିନ ନେଉଛି ତାଙ୍କର ଏତେ ଅଗଣା ଭର୍ତ୍ତି ହେଇ ମଧ୍ୟ ଆହୁରି ତାଙ୍କର ଖାଲି ଅଛି ଭର୍ତ୍ତି କରୁଛି ବିଜେଡ଼ି ସିଏ ରାଜନୀତି କଲେ ସମ୍ମାନ ଆଉ ଗୋଟେ କ'ଣ ଗଜିବ ଆମ ଆ ସମ୍ମାନ କ'ଣ ତାଙ୍କର କିଏ ନେଇଯାଇଛି ସେ କାହାର ଖାଇଯାଇଛନ୍ତି ଏ କିଏ କହିଲା ହେଇନାହାନ୍ତି ଇଏ କ'ଣ ଷଡ଼ଯନ୍ତ୍ର ଇଏ 140 ବର୍ଷର ଦଳ ଏଥିରେ କେତେ ଗଲେଣି କେତେ ଆସିଲେଣି ଇଏ ବି ସବୁବେଳେ ତେବେ ତାର ମାନେ ଅଛି କିନ୍ତୁ ପେସେନ୍ସ ଆମେ ଅଛୁ ଏଗୁଡ଼ାକ ଯେତେବେଳେ ସେ ଯେତେବେଳେ ସସ୍ପେଣ୍ଡ ହେଇଛି ତାଙ୍କ ହୃଦୟକୁ ବାଧିଛି ସେ ଯାହା ମାନେ ତାହା କହିଯାଉଛନ୍ତି ଆଉ କ'ଣ କୁଶ ପତଳା ପଡ଼ୁଛନ୍ତି ଯାହା ମାନେ ତାହା କହିଦେଉଛନ୍ତି କିନ୍ତୁ ମୋର ମତ ହେଉଛି 2 ଜଣ ଯାକ ପୁତୁରା ବୟସର ବସନ୍ତ ଭାଇ ପୁଅ ଇଏ ମୁଁ କେମିତି ପୁଅ ବୟସର ଟିକେ ପେସେନ୍ସ ରଖ ଏତେ ବ୍ୟାକୁଳ ହୁଅନି କୁଚକରି ସବୁ ଦଳରେ ଅଛନ୍ତି ଇଏ ନବୀନ ପଟ୍ଟନାୟକ ପାଇଁ ନାହାନ୍ତି କୁଚକରି ଆଉ ଏ ମନ୍ତ୍ରୀ ଗୁଡ଼ାଙ୍କର ପାର୍ଟି ଖୋଲୁଛି ସେମିତି କହିହେବନି ବିଜେଡ଼ିରେ ନାହିଁ ବିଜେପିରେ ନାହାନ୍ତି ଆମର MP ମୋ ସଜେଷ୍ଟ ଟିକେ ଚୁପ୍ ହେଇ ତମେ ରୁହ ଚୁପ୍ ହେଇ ରହିଲେ ଆମେ ହାଇ ଲେବୁଲରେ ଆଲୋଚନା କରିବୁ ସାର୍ ଯଦି ସିଗ୍ନାଲ ମିଳିବ ଏ ମାନେ ରିପ୍ଲାଏ ଟିକେ ଦେବେ ଆତ୍ମସତ ରିପ୍ଲାଏ ଫେର ପୁନରାୟ ବିଚାର ହେବ କିଛି ଅସୁବିଧା ହେବନି ସବୁ ଦଳରେ ଯାଉଛନ୍ତି ଆଉଛନ୍ତି ଏ 95 ହେବ ଆଙ୍କୁ ବାଦ ଦେଇ ଦେଇକି ଆଙ୍କ କଥାକୁ ଛାଡ଼ିଦେଲା ପରେ ଆମର ଯେତେବେଳେ କାଉଣ୍ଟିଂ ହେବ ଦେଖିବ MLA 95 ଏ କିଛି ଅସୁବିଧା ହେବନି କଟକରେ ଗୋଟି ପିଲା ସବୁବେଳେ ମିଳନ୍ତି ଯେଉଁଠି ବାଜା ବଜେଇବୁ ସେ ଗୋଟି ପିଲା ଆସି କଟକରେ ନାଚିବେ ଆଉ ଜଗତସିଂହପୁର ସେଇଆ ତେଣୁ ଯେତେବେଳେ ବାଜା ବାଜିବ ଇଲେକ୍ସନର କଟକରୁ ବାହାରି ପଡ଼ିବେ ଜଗତସିଂହପୁର ବାହାରି ପଡ଼ିବେ କିଛି ହେବନି ଆଉ ସେମିତି କଂଗ୍ରେସ ଦାୟୀ ଆମେ ସମସ୍ତେ ଦାୟୀ ଏଇ ଯେଉଁଥିରେ ଆମେ ହାରିଛୁ ମୁଁ ପରା ସେଇଆ କହିକିରି ମୋତେ ନୋଟିସ୍ ହେଇଥିଲା ମନେ ଅଛି ନା ନାହିଁ ଆମେ ସମସ୍ତେ ଦାୟୀ ଯେତେ ବାଇ ଇଲେକ୍ସନ୍ ଯେଉଁ ହାରିଛୁ ଆମେ କଂଗ୍ରେସ ନେତା ଯେତେ କାହା ଉପରେ ଗୋଟେ ଇଣ୍ଡିଭିଜୁଆଲ୍ ଆକ୍ସନ୍ ନେବା ଉଚିତ ନୁହଁ ତେଣୁ ଏ 2 ଜଣଙ୍କୁ ମୋର ଆପଣମାନଙ୍କ ଜରିଆରେ ଅନୁରୋଧ ଟିକେ ରୁହ ତମର ଦଳ ପ୍ରତି ଦାଣ୍ଡ ଅଛି ଆମେ ହାଇ ଲେବୁଲରେ କଥାବାର୍ତ୍ତା କରୁ ଗୋଟେ କିଛି ସିଦ୍ଧାନ୍ତ ହଉ ତାହେଲେ ଭଲ ହେବ।